ସର୍ବେଶ୍ୱରାୟ ନମଃ, ଯୋଗେଶ୍ୱରାୟ କରୁଣାକରାୟ ଦୟାସାଗର କୃପାକର ବାବା। ହର ହର ମହାଦେବାୟ ନମଃ ବାବା, ବିଶ୍ୱର ମଙ୍ଗଳ କର। ଜୟ ବାବା ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବାୟ ନମଃ ବାବା। ତୁମ ଚରଣ ତଳେ ଏ ଅଧମର ଅନନ୍ତ କୋଟି ଦଣ୍ଡବତ। ସମସ୍ତେ ଭଗବାନଙ୍କୁ ଚାହାନ୍ତି, କିନ୍ତୁ ଭଗବାନଙ୍କର ନୀତି ଆଦର୍ଶ କେହି ମାନନ୍ତି ନାହିଁ। ଭଗବାନଙ୍କୁ ସମସ୍ତଙ୍କର ପାଇବା ପାଇଁ ଇଚ୍ଛା, ଭଗବାନଙ୍କୁ ପାଇବା ପାଇଁ ରାସ୍ତା କାହାକୁ ଜଣା ନାହିଁ। ପ୍ରଥମେ ଭଗବାନଙ୍କର ଆଦର୍ଶ ମାନ। ଗୀତା ଭାଗବତରେ ବହୁତ କିଛି ଲେଖା ଅଛି, ସମସ୍ତେ ଦେଖ। ଆଜି କହିବାର କାରଣ, ଜଣେ ଲୋକ ତା ପୁଅ ବାହାଘର ପାଇଁ ଝିଅ ଖୋଜିବା ପାଇଁ ଯାଇଥିଲା। ଝିଅ ଘରେ ଯାଇ ପହଞ୍ଚିଲା, ପିଲାଟା ଟିକେ କଳା ବୋଲି ସେ ସେଇଠି ନାଇଁ କରିଦେଇ ପଳେଇ ଆସିଲା। ଦେଖନ୍ତୁ ଏ ଲୋକଙ୍କର ସବୁ ବିଚାରଧାରା। କଥାରେ ଅଛି ଧର୍ମକୁ ତିନିବାର ସାକ୍ଷୀ। ସେଇ ତିନିବାର ସାକ୍ଷୀ ସ୍ୱୟଂ ବିଷ୍ଣୁ ଦେଇ ସାରିଛନ୍ତି। ସତ୍ୟ, ତ୍ରେତୟା, ଦ୍ୱାପର, ଏ ତିନିଟା ଯୁଗରେ ସ୍ୱୟଂ ବିଷ୍ଣୁ ନିଜେ ମାନବ ରୂପରେ ଜନ୍ମଗ୍ରହଣ କରି ସମସ୍ତଙ୍କୁ ଜଣେଇ ଦେଲେ ଯେ କଳା ଲୋକଙ୍କୁ କେହି ଘୃଣା କରନ୍ତୁ ନାହିଁ, କଳା ଲୋକଙ୍କ ପ୍ରତି ବିଚାରଧାରା କାହାର ଖରାପ ନ ହେଉ। ସେଥିପାଇଁ ସ୍ୱୟଂ ବିଷ୍ଣୁ ତିନି ଯୁଗରେ ତିନି ରୂପରେ ଜନ୍ମଗ୍ରହଣ କରିଥିଲେ, ବରଂ ତାଙ୍କ ରୂପ ଥିଲା କଳା। ସ୍ୱୟଂ ବିଷ୍ଣୁଙ୍କର ରୂପ ଯେତେବେଳେ କଳା, ତମେ ତ କଳା ରଙ୍ଗକୁ ଘୃଣା କରୁଛ, ତେବେ ଭଗବାନଙ୍କୁ ପାଇବା ଆଶା କୋଉଠି ରଖୁଛ? ପ୍ରଥମେ ସେ କଳା ରଙ୍ଗକୁ ଆଦରି ନିଅ, ଦେଖିବ ଭଗବାନଙ୍କୁ ପାଇବା ରାସ୍ତା ଛାଁ ତମକୁ ଦେଖାଯିବ। ସେ ତିନି ଯୁଗରେ ଭଗବାନ ତାଙ୍କ ରୂପ କଳା ଏଇଥିପାଇଁ କରିଥିଲେ ଯେ କଳା ରଙ୍ଗକୁ ବି ସମସ୍ତେ ଆଦରି ନିଅ, କଳା ରଙ୍ଗକୁ କେବେ କେହି ଖରାପ ଭାବନି। ସ୍ୱୟଂ ବିଷ୍ଣୁ ନିଜ କଳା ରୂପ ଧାରଣ କରିଥିଲେ, କିନ୍ତୁ ତିନି ଯୁଗର ଆଦର୍ଶ କେହି ତାକୁ ମାନିବାରେ ନାରାଜ, କେହି ମାନୁ ବି ନାହାନ୍ତି। ଆଜି କଳିଯୁଗ ଏଇଥିପାଇଁ ଭଗବାନ ସୃଷ୍ଟି କରିଛନ୍ତି ଯେ ତିନିବାର ସାକ୍ଷୀ ମୁଁ ତମକୁ ଦେଇସାରିଛି, ତିନିଟା ଯୁଗରେ ତିନିବାର ସାକ୍ଷୀ ମୁଁ ତମକୁ ଦେଇସାରିଛି। ଇଏ ହେଉଛି ଚତୁର୍ଥ, ଯେ କି କଳିଯୁଗ। ଏଥର ତମକୁ ଆଉ ଧର୍ମକୁ ସାକ୍ଷୀ ନାହିଁ, ଆଉ ତମ ପାଇଁ ଧର୍ମକୁ ସାକ୍ଷୀ ନାହିଁ। କଳିଯୁଗରେ ସ୍ୱୟଂ ବିଷ୍ଣୁ ନିଜେ ଅବତାର ନେବେ କଳ୍କୀ ରୂପ। ଯେ ମନେ ରଖନ୍ତୁ ସମସ୍ତେ, ଯେଉଁମାନେ ଖାସ କରି କଳା ରଙ୍ଗକୁ ଘୃଣା କରୁଛ, ସମସ୍ତେ ମନେ ରଖନ୍ତୁ, ଯେତେବେଳେ ସ୍ୱୟଂ ବିଷ୍ଣୁ କଳ୍କୀ ରୂପ ଧାରଣ କରିବେ, ସେତେବେଳେ କଳାର ରଙ୍ଗ ତୁମେ ନିଶ୍ଚିନ୍ତ ବୁଝିପାରିବ। ବେଳ ଥାଉଁ ଥାଉଁ ସୁଧୁରି ଯାଅ।